ଆଗରୁ ପ୍ରତିଶୋଧ ନେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହର ରାଗ ପୁରୁଣା କିନ୍ତୁ ପ୍ରତିଶୋଧ ନୂଆ ବିଜେପି ସରକାର ହେଲେ ଛାନିଆ ସରକାର ବାତ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ କିଛି ଜାଣିନାହାନ୍ତି ବିଜେପି ଡଙ୍ଗାରେ କୋଉଠି କେତେ କଣା ଲେଖାଶ୍ରୀଙ୍କୁ ସବୁ ଜଣା ବାତ୍ୟାକୁ ମୁକାବିଲା କରିବାରେ ବିଜେପି ସରକାର ଭୟଙ୍କର ଭାବରେ ବିଫଳ ହୋଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରି ନୁହନ୍ତି ତେବେ ଏମିତି କହି ବିଜେପିର ମୁଣ୍ଡ ବିନ୍ଧାକୁ ବଢ଼ାଇ ଦେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହର ବାତ୍ୟା ଦାନାର ମୁକାବିଲା ଓ ପରିଚାଳନା ନେଇ ରାଜ୍ୟ ସରକାର ନିଜର ସଫଳତା ଦାବି କରି ଡିଣ୍ଡିମ ପିଟିଥିବା ବେଳେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ବାତ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଦାବି କରିଛି ବିଜେଡି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କହିଥିଲେ ଯେ ରାଜ୍ୟ ବିଜେପି ସରକାରଙ୍କ ଫୋକସ୍ ବାତ୍ୟା ଦାନାର ମୁକାବିଲା ଓ ପରିଚାଳନା ନୁହେଁ ବରଂ କେବଳ ପ୍ରଶଂସା ସାଉଟିବା ପାଇଁ ବ୍ୟଗ୍ର ଥିବା ପରି ମନେ ହେଉଥିଲା ତେଣୁ ଏମିତି ସମାଲୋଚନା କରି ବିଜେପି ଠାରୁ ପ୍ରତିଶୋଧ ନେଉଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ବୋଲି ଚର୍ଚ୍ଚା ଜୋର ଧରିଛି ଦିନେ ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ପାଖରେ ଥାଇ ବିଜେଡି ସରକାରଙ୍କୁ ଘାଇଲା କରୁଥିଲେ ଆଜି ସେହି ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିରେ ଥାଇ ବିଜେପି ସରକାରଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରୁଛନ୍ତି ତେବେ ଆଗକୁ ସେ ବିଜେପିର ସବୁ ଭୁଲକୁ ସାମ୍ନାକୁ ଆଣିବେ ବୋଲି ଅନୁମାନ କରାଯାଉଛି ହୋଇଥିବା ଦାନା ବାତ୍ୟାରେ ଅତି କମ୍ରେ 4 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାର ଶୂନ୍ୟ ମୃତ୍ୟୁ ଦାବି କରିବା ହାସ୍ୟାସ୍ପଦ ରାଜନଗରରେ 3 ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେଉଁଝରରେ ଜଣଙ୍କର ମୃତ୍ୟୁ ହୋଇଛି ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିବା ଲୋକମାନଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇବା ଓ ଅନ୍ୟାନ୍ୟ ବ୍ୟବସ୍ଥା ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି ବାତ୍ୟା ଦାନାର ସୂଚନା ପ୍ରାୟ 2 ପୂର୍ବରୁ ମିଳିଥିଲା ଏବଂ ସରକାରଙ୍କ ପାଖରେ ମୁକାବିଲାର ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସୂଚନା ଥିଲେ ମଧ୍ୟ ସରକାର ପ୍ରସ୍ତୁତି କରିବାରେ ବିଫଳ ହୋଇଥିଲେ ବାତ୍ୟାରେ ପବନର ଗତି 100-120 କିଲୋମିଟର ହେବ ବୋଲି ସୂଚନା ଦିଆଯାଉଥିଲା କିନ୍ତୁ ବାତ୍ୟା ସମୟରେ 60-80 କିଲୋମିଟର ଥିଲା ଯାହା ବିଶେଷଜ୍ଞଙ୍କ ମତରେ ବହୁତ ଅଧିକ ଓ ଚିନ୍ତାଜନକ ନୁହେଁ ତେବେ ଏସବୁ ପରେ ବି ସରକାର ନିଜ ପିଠି ଥାପୁଡ଼ିବାରେ ବ୍ୟସ୍ତ ଅଛନ୍ତି ଲୋକଙ୍କ ଠାରୁ ନୁହେଁ ଏ ସରକାର ପ୍ରଧାନମନ୍ତ୍ରୀଙ୍କ ଠାରୁ ସାର୍ଟିଫିକେଟ୍ ପାଇଁ ବ୍ୟଗ୍ର ଅଛନ୍ତି ବୋଲି ଡକ୍ଟର ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳ ଦାବି କରୁଛି ଯେ ବାତ୍ୟା ଦାନା ଉପରେ ରାଜ୍ୟ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯେଉଁଥିରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି ଓ କେତେ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି ଏବଂ କେଉଁ ଆଶ୍ରୟସ୍ଥଳରେ କେତେ ଲୋକଙ୍କୁ ରଖାଯାଇଥିଲା ଇତ୍ୟାଦିର ତଥ୍ୟ ପ୍ରଦାନ କରନ୍ତୁ ବୋଲି ସାମନ୍ତ ସିଂହାର କହିଥିଲେ ତେଣୁ ବିଜେପିର ଚିନ୍ତା ସେ ବଢ଼ାଇ ଦେଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି ବ୍ୟୁରୋ ରିପୋର୍ଟ G7 ଓଡ଼ିଆ